ହାଏ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ଆମ୍ବର ଖଟା ମିଠା ତରକାରୀ। ତା ପାଇଁ ମୁଁ ଗୋଟେ ଆମ୍ବ ତାକୁ କାଟିକି ନେଇଯାଇଛି ଛୋଟ ଛୋଟ କରିକି। ଛୋଟ ବି ନୁହେଁ, ୟାଠାରୁ ଆପଣ ଚାହିଁଲେ ଆହୁରି ଛୋଟ କରିପାରିବେ। ଆଉ ମୁଁ ଏତିକି ବଡ଼ ପିସ୍ କରିକି ନେଇଛି। ତାପରେ ସେଥିରେ ଆମେ ନେଇଯିବା ଗୋଟେ କଢ଼ା। କଢ଼ାରେ, କଢ଼ା ଗରମ ହେଇଗଲା ପରେ ସେଥିରେ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଜିରା, ଫୁଟଣ, ଶୁଖିଲା ଲଙ୍କା, ଭୃଷୁଙ୍ଗ ପତ୍ର ତାକୁ ପକାଇଲି। ସେ ଟିକେ ହେଇଗଲା ପରେ ସେଥିରେ ମୁଁ ଆମ୍ବ ପକାଇଦେଲି। ଆମ୍ବକୁ ଗୋଳେଇ ନେଇକି ତାପରେ ତା'ର ସ୍ୱାଦ ଅନୁସାରେ ମୁଁ ଲୁଣ ଆଉ ହଳଦୀ ଦେଇଦେଲି। ଦେଇକି ତାକୁ ଭଲସେ, ଭଲ ଭାବରେ ତାକୁ ଗୋଳେଇ ନେବି। ଗୋଳେଇ ନେଇକି ସେମିତି ତାକୁ ଗୋଟେ ଘୋଡ଼େଇ ଦେଇକି 2ରୁ 3 ମିନିଟ୍ ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବି। ତାପରେ 2-3 ମିନିଟ୍ ହେଇଗଲା ପରେ ତାକୁ ଢାଙ୍କୁଣ କାଢ଼ି ଦେଇକି ତାକୁ ମୁଁ ପୁଣି ଥରେ ଆହୁରି ଭଲସେ ତାକୁ ଟିକେ ଗୋଳେଇ ନେବି। ଗୋଳେଇ ନେଇକି ଏମିତି 2-3 ମିନିଟ୍ ତାକୁ ଟିକେ ଏମିତି ଗୋଳେଇଲା ଫେଣ୍ଟେଇଲା ପରେ ସେଥିରେ ମୁଁ ପାଣି ଦେଇଦେବି। ଅଳ୍ପ ଟିକେ ପାଣି ଦେବି। ସେ ପାଣିରେ ତାକୁ ପୁଣି ସିଝିବାକୁ, ତାକୁ ଘୋଡ଼େଇ ଦେଇକି ସିଝିବା ପାଇଁ ଛାଡ଼ିଦେବି। ସେ ପୁଣି ସିଝିବ। 2-3 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ମୋର ଆମ୍ବ ବି ସିଝି ଯାଇଛି। ପୁରା ଭଲସେ ସିଝି ଯାଇଛି ଆମ୍ବ। ଆଉ ଏବେ ଏମିତି ଚିନି ଦେଇଦେବା। ମୁଁ ଇଏ ଆମ୍ବଟା ନେଇଥିଲି, ଖଟା ନୁହେଁ ବେଶୀ, ବେଶୀ ଖଟା ନୁହେଁ, ସେଥିପାଇଁ ମୁଁ 2 ଚାମଚ ଚିନି ନେଇଥିଲି। ଆପଣଙ୍କ ଆମ୍ବ ଅନୁସାରେ କେମିତି ଖଟା ମିଠା ଖାଇବେ, ସେହି ଅନୁସାରେ ଆପଣ ଚିନି ନେବେ। ଆଉ ସେଥିରେ ମୁଁ ବି କାଶ୍ମୀରୀ ଲାଲ ମିର୍ଚି ପକାଇଥିଲି, ଟିକେ କଲର୍ ଆସିଥିଲା। ସେଇଟା ମୁଁ ଭିଡ଼ିଓ କରିପାରିନି। ଆଉ ତାପରେ ଫୁଟିକି ସବୁ ହେଇଗଲା ପରେ ସେଥିରେ ମୁଁ ରଖିଥିଲି ଗୁଣ୍ଡ ଭାଜିକି ଜିରା, ଲଙ୍କା ଗୁଣ୍ଡ, ତାକୁ କରିକି ରଖିଥିଲି, ସେଇଟା ପକାଇଲି। ଦେଖନ୍ତୁ, ମୋର ବନିଗଲା ଆମ୍ବ ଖଟା ମିଠା। ତ ଆକୁ ଆପଣମାନେ ଏମିତି ଭାବରେ ବନେଇକି ଖାଇବେ, ବହୁତ ଭଲ।